ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଅଦ୍ୱିତୀୟ ନେତା ତଥା ପୃଥିବୀର ଅଦ୍ୱିତୀୟ ନେତା ଆମର ପ୍ରିୟ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 73ତମ ଜନ୍ମଦିବସ ସମଗ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ କାମାକ୍ଷାନଗର ପୁରପଲ୍ଲୀରେ ଏହା ପାଳିତ ହେଉଛି। ଆଜି ବିଜେପିର ତଥା ବିଜେପିର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଦୀର୍ଘ ନିରାମୟ ଏବଂ ସୁସ୍ଥ ଜୀବନ ପ୍ରଦାନ କରିବା ପାଇଁ।